ଖୋଲିବାକୁ ଲାଗୁଛି ଆର୍ଜିକର ମାମଲାର ସାଂଘାତିକ ତଥ୍ୟ। ଡାକ୍ତରଙ୍କ ପରେ ଏବେ ସିବିଆଇ ପଞ୍ଝାରେ ମମତା ଦିଦିଙ୍କ ବିଧାୟକ। ଦୁଷ୍କର୍ମ ଓ ହତ୍ୟା ମାମଲାରେ ଟିଏମ୍ସି ବିଧାୟକ ନିର୍ମଳ ଘୋଷ ଓ ଆର୍ଜିକର ଡାକ୍ତରଙ୍କୁ ପଚରାଉଚରା କଲା ସିବିଆଇ। ଅଗଷ୍ଟ 9 ରାତିରେ ପୀଡ଼ିତାଙ୍କ ଶବ ସତ୍କାର ସମୟରେ ଟିଏମ୍ସି ବିଧାୟକ ନିର୍ମଳ ଘୋଷଙ୍କୁ ଶ୍ମଶାନରେ ଦେଖିବାକୁ ମିଳିଥିଲା ଏବଂ ଦିନରେ ସେ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ମଧ୍ୟ ଭେଟିଥିବା ଜଣାଯାଇଛି। କୋଲକାତାର ଆର୍ଜିକର ହସ୍ପିଟାଲରେ ଜଣେ ପ୍ରଶିକ୍ଷଣାର୍ଥୀ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ତଦନ୍ତ କରୁଥିବା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ ସୋମବାର ତୃଣମୂଳ କଂଗ୍ରେସ ବା ଟିଏମ୍ସି ବିଧାୟକ ନିର୍ମଳ ଘୋଷଙ୍କୁ 7 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଛି। ଅଗଷ୍ଟ 9 ରାତିରେ ପୋଲିସ ସମେତ ରାଜ୍ୟ ପ୍ରଶାସନ ତରବରିଆ ଭାବେ ପୀଡ଼ିତାଙ୍କ ମୃତଦେହକୁ ଅନ୍ତିମ ସଂସ୍କାର ପାଇଁ ପଠାଇଥିବା ପୀଡ଼ିତାଙ୍କ ପିତାମାତା ଅଭିଯୋଗ କରିଥିଲେ। আমি নিজের নৈতিক দায়িত্ব পালন করতে গিয়েছি, কারণ আমার 2-3টে মিটিং ছিল, সঙ্গে সঙ্গে আমি এসেছি এবং আমি নিশ্চিত যে আমার মতো দুঃখী তোমরাও ভাইরা, তোমরা প্রেস ঠিকই তো তোমরাও দুঃখ পাবে। এমন একটি ব্রিলিয়ান্ট মেয়ে যা আমি বললাম আমাদের তোমার সাবজেক্ট তো নয়, ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ମଧ୍ୟ ଭେଟିଥିବା ଜଣାଯାଇଛି। ତେବେ ଉତ୍ତର 24 ପ୍ରଗାଣର ପାଣିହାଟିର ଟିଏମ୍ସି ନେତା ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ସେ ଏହି ମାମଲାରେ ଦାଖଲ କରିବା ପାଇଁ ଫେଡେରାଲ ଏଜେନ୍ସି କାର୍ଯ୍ୟାଳୟକୁ ଆସିଥିଲେ। ମୁଁ ଦାଖଲ କରିବାକୁ ଆସିଛି। ସୋମବାର ସକାଳେ ସିବିଆଇ କାର୍ଯ୍ୟାଳୟରେ ପ୍ରବେଶ କରିବା ପୂର୍ବରୁ ସେ ଗଣମାଧ୍ୟମକୁ କହିଛନ୍ତି ଯେ ଏହା ଅନ୍ତିମ ସଂସ୍କାର ମୋ ଅଞ୍ଚଳରେ ହୋଇଛି। ଅନ୍ୟପଟେ ଶବ ବ୍ୟବଚ୍ଛେଦ କରିଥିବା ଟିମ୍ର ସଦସ୍ୟ ଅପୂର୍ବ ବିଶ୍ୱାସଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିଛି। ଘୋଷ ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ ଯେ ତାଙ୍କୁ ଜଣେ ବ୍ୟକ୍ତି ଫୋନ୍ କରିଥିଲେ ଯିଏ ନିଜକୁ ପୀଡ଼ିତାଙ୍କ ମାମୁଁ ବୋଲି ପରିଚୟ ଦେଇ ଶବ ବ୍ୟବଚ୍ଛେଦ ପାଇଁ ଚାପ ପକାଉଥିଲେ। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।